Z5 ऐप डाउनलोड करें और देखें पूरे एपिसोड बिल्कुल फ्री। आसवा पचरे कारण कौन था भीतर किछि ना किछि निश्चय थिबो हेले कोनो माइक्रोफोन भी हे परे कैमरा भी हे परे किछि त थिबो हेले मु से सब खोज के रहिबे नीचो को बहुत चालाक भाबो छथि हिम्मत करे कि से हम समस्त को ऊपर नजर रखे चेष्टा करू छथि आउ सुविधा देखी कि आम समस्त क्षति करेंगे ना मुमि हाबक देवी हे भगवान सी आ अरे तोर जुआडे इच्छा हो ची सियाडे चल गाड़ी रे एसी टा लगा अब बस मोर किछि समय एसी रे बसी बार अछि किंतु मैडम ओहो से किंतु फिंतु सुनेई मत मुंडो टा कुटिना करना तो जहा कहली सया कर बाप रे से झोंपुड़ी घरटा भितरे मु पूरा सिझि गलिनी बिना एसी रे मु पूरा डर मला हेलनी कोनोसी भी काम एते कष्ट हे नथिबो जहा मु एठी करूची जेते कष्ट सहिबा को पडुची पछे पडु किंतु आदि को जेमिथि हो ए विद्या संगरे जोडीबा को हबो हेले ए आदि त जम्मा भी विद्यार पालरे पडुनी तको आडाखिर भी जाउनी मते किछि गोटे एमिति काम करबा को पडिबो जमीती ए दि जन मामलाटा आग को बढ़ अरे कौन है गाड़ी कौन में रखिलु देखो ना मैडम मझी रास्त किए जन छिड़ाई भगिया एमती अवस्था Thank you.
ହେଲା ତୁ ଏମିତି ରାସ୍ତା ମଝିରେ କ'ଣ ପାଇଁ ଛିଡ଼ା ହେଇଛୁ କ'ଣ କହିଥିଲ ତମେ ମ୍ୟାଡାମ ତମେ ମତେ ସାହାଯ୍ୟ କରୁଛ କି ସାହାଯ୍ୟ କରୁଛ ବିଦ୍ୟାରଣ ମତେ କାହିଁ କିଛି ଠିକ ଲାଗୁନି ମତେ ସବୁ ଓଲଟା ଲାଗୁଛି ମତେ ଲାଗୁଛି ତମେ ମତେ ନୁହଁ ବରଂ ବିଦ୍ୟା ଆଉ ସେ ପରଦେଶୀକୁ ସାହାଯ୍ୟ କରୁଛ ସେଇଥିପାଇଁ ସବୁ ଓଲଟା ହଉଛି ବାସ୍ ବାସ୍ ଚୁପ୍ କର ବହୁତ ଗପିଲୁଣି କ'ଣ ଏମିତି ହେଇଗଲା ଯେ ତୁ ଏମିତି କଥାବାର୍ତ୍ତା କରୁଛୁ କ'ଣ ହେଲା ଆରେ କେମିତି କହିବି କ'ଣ ହେଲା ଏବେ ତ ସେ ବିଦ୍ୟା ଆଉ ପରଦେଶୀ ବିଦ୍ୟା ଆଉ ପରଦେଶୀ କ'ଣ ଆରେ ଖୋଲା ଖୋଲି ଗାଁ ମଝିରେ କୁଣ୍ଡା କୁଣ୍ଡି ହଉଛନ୍ତି ଆରେ ବା ମୁଁ ତ ଏଇଆ ଚାହୁଁଥିଲି ଏ ମନ ଚାହୁଁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା ଏବେ ବଦଳିବ ଖେଳର ମୋଡ଼ ଓ ମ୍ୟାଡାମ କ'ଣ ଭାବୁଛ ନାଇଁ ନାଇଁ ଆରେ ସତରେ ସେ ଦି ଜଣ କହ ନା ବିଦ୍ୟାରାଣ ତମେ ଖୁସି କ'ଣ ହଉଛ କହିଥିଲି ଭଗିଆ ଭାଇ ତୋ ଦୂରୀ କଟିବ କଟିଗଲା ଆଉ ଏ ମ୍ୟାଡାମ ତତେ ଫୁଲ ନାମ ଦେଇକି ଯିବେ ବିଦ୍ୟାରାଣ ଓ ମ୍ୟାଡାମ ହସୁଛ କ'ଣ ଏଇଟା ଯାହାକୁ କହନ୍ତି ମୂର୍ଖଟା ଭଗିଆ ମୁଁ ଆକୁ ଗୋଟେ ଚାପଟା ମାରିଲି ଆଉ ତୁ ଯଦି ପାରୁଛୁ ନା ଆକୁ ଜୀବନରେ ମାରିଦେ କ'ଣ ପାଇଁ କ'ଣ ଭୁଲ କହିଛି ସେ ଠିକ କଥା କହୁଛୁ ତ ତୁ ବି ସେଇଆ କହୁଛୁ ଛେନାଟା ବୁଝିଲୁ ଆରେ ମୂର୍ଖ ଦଳ ମୁଁ ତ ସେଇଆ ଚାହୁଁଥିଲି ସେମାନେ ଯେତେ ପାଖାପାଖି ହେବେ ଲାଭଟା ତୋର ବୁଝିଲୁ ଏତେ ଖୋଜିଲେଣି କୋଉଠି ବି ମିଳୁନି ଏମିତି କେମିତି ହେଇପାରିବ କିଛି ନା କିଛି ତ ନିଶ୍ଚୟ ଥିବ ନା ମାୟା ୟା ଭିତରେ କ'ଣ ଲୁଚେଇଥିବେ ବିନା କାରଣରେ ମାୟା ଏ ପ୍ରାଣ କାହିଁକି ନେଇକି ଆସିବେ ନା କିଛି ତ କିଛି ନିଶ୍ଚୟ ଥିବ କ'ଣ ଲୁଚେଇଛ ମାୟା ତମେ କ'ଣ ପାଇଁ ଏ ପ୍ରାଣ ନେଇକି ଆସିଛ ଜାଣି ସେ ସହରୀ ମ୍ୟାଡାମ କୁଆଡେ ଚାଲିଗଲେ ଓହୋ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ ତାଙ୍କ କାମରେ ସେ ବ୍ୟସ୍ତ ହଉଥିବେ
इतने बड़े एनजीओ संभालते हैं। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।